ଶ୍ରୀକ୍ଷେତ୍ର ଯିବା ବାଟରେ ସତ୍ୟବାଦରେ ପଡ଼େ ସାକ୍ଷୀଗୋପାଳ ମନ୍ଦିର। ପୌରାଣିକ କଥା ଅନୁଯାୟୀ ପ୍ରଭୁ ଶ୍ରୀକୃଷ୍ଣ ବୃନ୍ଦାବନରୁ ସାକ୍ଷୀ ଦେବାକୁ ଆସି ଏହିଠାରେ ରହିଯାଇଥିଲେ। ପ୍ରତିଦିନ ସାକ୍ଷୀଗୋପାଳ ଓ ରାଧାରାଣୀଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି ଅନେକ ଶ୍ରଦ୍ଧାଳୁ। ହେଲେ ପର୍ଯ୍ୟଟନ ବିଭାଗ ଅଧୀନରେ ଥିବା ଏହି ମନ୍ଦିରର ସୁରକ୍ଷାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଦୀର୍ଘ ଦିନରୁ ମନ୍ଦିର ଅବହେଳିତ ଭାବେ ପଡ଼ିରହିଥିବା ବେଳେ କାହାରି ନଜର ପଡ଼ୁନି। ମନ୍ଦିରର ଅନେକ ସ୍ଥାନରେ ବରଗଛ ଉଠିଛି, ଯାହା ମନ୍ଦିର ପାଇଁ ବିପଦ ସୃଷ୍ଟି କରୁଛି। ସେପଟେ ମନ୍ଦିର ଚତୁଃପାର୍ଶ୍ୱରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ସେବାୟତ ଓ ସ୍ଥାନୀୟ ବାସିନ୍ଦା ବହୁବାର ଅଭିଯୋଗ କଲା ପରେ ମଧ୍ୟ ଚୁପ୍ ବସିଛି ପ୍ରତ୍ନତତ୍ତ୍ୱ ବିଭାଗ। ପ୍ରତ୍ନତତ୍ତ୍ୱ ବିଭାଗର ଚରମ ଅବହେଳା, କୌଣସି ପ୍ରକାର ପ୍ରଶାସନିକ ସ୍ତରରେ ସତ୍ୟବାଦୀ ଗୋପୀନାଥ ଦେବଙ୍କ ମନ୍ଦିର ଉପରେ ପ୍ରତ୍ନତତ୍ତ୍ୱ ବିଭାଗର ଯାହା କିଛି କାର୍ଯ୍ୟକଳାପ ହୋଇଥିଲା ଦୀର୍ଘ ବର୍ଷ ତଳେ ଆମର ମନେ ଅଛି, ତାପରେ ଆଉ କୌଣସି ପ୍ରକାର ଆଖିଦୃଶିଆ କାର୍ଯ୍ୟକଳାପ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ନିଆଯାଇ ନାହିଁ। ମନ୍ଦିରର ଯେଉଁ ଡେଭଲପମେଣ୍ଟ ୱାର୍କ ଅଛି, ମନ୍ଦିରର ପରିମଳ ବ୍ୟବସ୍ଥା ଏକଦମ ଅତ୍ୟନ୍ତ ଶୋଚନୀୟ ହୋଇକରି ପଡ଼ିଛି। ମନ୍ଦିର କାନ୍ଥରେ ଗଛ ଉଠିଗଲାଣି, କିନ୍ତୁ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ। ମନ୍ଦିର ଉପରେ ସବୁ ବରଗଛ ହେରିକା ଉଠିଯାଉଛି, ଫାଟ ସୃଷ୍ଟି ହେଉଛି, ତାକୁ କାଟିବାର କୌଣସି ବ୍ୟବସ୍ଥା କରାହେଉନି କି କିଛି ନାହିଁ। ମୁଖ୍ୟ ମନ୍ଦିର ବର୍ଷ ବର୍ଷ ଧରି ଚୂନ ଟିକେ ଧଳା ହେଉନି, କଳା ପଡ଼ିକିରି ଶିଉଳି ଲାଗିକିରି ରହିଲାଣି ଅବସ୍ଥା। ପାଖରେ ଯେଉଁ ମନ୍ଦିରର ପୋଖରୀ ସବୁ ଅଛି, ସେଗୁଡ଼ାକ ସବୁ ପ୍ରଦୂଷିତ, ଆଉ ଚାରିଆଡ଼ ଜଙ୍ଗଲ ହେଇ ଅତି ବ୍ୟବହାର କରି ନହେବା ଅବସ୍ଥାରେ ରହୁଛି। ଚାରିପଟେ ଅଳିଆ ଗଦା ଜମା ହେଇଛି, ପାଣିର ବ୍ୟବସ୍ଥା ଏଠି ଥିଲେ ମଧ୍ୟ ତା ଦେହରେ ପାଣି ରହୁନି, ଲୋକେ ଆସିକରି ଟିକେ ହାତ ଗୋଡ଼ ଧୋଇ ପାରୁନାହାନ୍ତି, ପିଇବା ପାଣି ମଧ୍ୟ ସବୁବେଳେ ମିଳୁନି, ସବୁପ୍ରକାର ଅବ୍ୟବସ୍ଥା। ଆଉ ମନ୍ଦିର ସବୁବେଳେ ଅବହେଳିତ ହେଇକରି ଅଛି, କେହି ତାକୁ ଦେଖୁନାହାନ୍ତି। ମନ୍ଦିର ପାର୍ଶ୍ୱରେ ରହିଛି ଶ୍ୟାମକୁଣ୍ଡ ଓ ରାଧାକୁଣ୍ଡ ନାମରେ ଦୁଇଟି ତୀର୍ଥ ପୁଷ୍କରିଣୀ, ହେଲେ ଏହାର ପାଣି ବି ଅପରିଷ୍କାର ଓ ଆବର୍ଜନାରେ ପରିପୂର୍ଣ୍ଣ। ଏଠାରେ ପାନୀୟ ଜଳ ପ୍ରକଳ୍ପ ହୋଇଥିଲେ ବି ପାଣି ଆସୁନି। ସେପଟେ ଦୀର୍ଘ ଦିନରୁ ଶୌଚାଳୟରେ ତାଲା ଝୁଲୁଛି। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନାହିଁ। ଏଭଳି ସ୍ଥିତି ରହିଲେ ମନ୍ଦିର ନଷ୍ଟ ହୋଇଯିବ ବୋଲି ଆଶଙ୍କା କରିଛନ୍ତି ବୁଦ୍ଧିଜୀବୀ। ମନ୍ଦିର ବହୁତ ଅବହେଳିତ ଅବସ୍ଥାରେ ଅଛି, ପ୍ରଶ୍ନତତ୍ତ୍ୱ ବିଭାଗର ଯେଉଁ ଅବହେଳିତ ଏଠି ଦେଖାଯାଉଛି, କାହିଁକି ନା ଗଛ ଗୁଡ଼ିକ ଉଠିଗଲାଣି, ଆଉ ମନ୍ଦିରର ସବୁ ଚୂନ ଗୁଡ଼ିକ ମଧ୍ୟ ଖସିଗଲାଣି, ଆଉ ଧୀରେ ଧୀରେ ମଧ୍ୟ ସେ ଯେଉଁ ଗଛ ଗୁଡ଼ିକ ଉଠିଛି ମଧ୍ୟ ତାହା ପାଣି ପଶିବା ଦ୍ୱାରା ସେ ଧୀରେ ଧୀରେ ମନ୍ଦିର ଗୁଡ଼ିକୁ କ୍ରାକ୍ ସୃଷ୍ଟି କରିବ ଭିତରେ ଯେଉଁ ଗୁଡ଼ିକ, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ପାଖାପାଖି ଯେତକ ସବୁ ଅଛି ମନ୍ଦିରରେ, ଯେମିତି ପାଣି ପ୍ରୋବ୍ଲେମ୍ ରହିଛି, ଯାତ୍ରୀମାନେ ଆସିବା ପୂର୍ବରୁ ଆମେ ମାନେ ଏଠି ପାଣି ଧୋଇପାରୁନୁ, ଗୋଡ଼ ହାତ ଧୋଇପାରୁନୁ, ଆଉ କିଛି ବି ଏଠି କରିବା ପାଇଁ ନାହିଁ, ହାତ ଧୋଇବା ପାଇଁ ମଧ୍ୟ ଏଠି ପାଣି ଟିକେଟ ଆସୁନି, ଭାଙ୍ଗିଗଲାଣି କଳ ଗୁଡ଼ିକ, ତା ପ୍ରତି ମଧ୍ୟ କୌଣସି ଭାବରେ ଆକ୍ସନ୍ ନିଆଯାଇ ନାହିଁ ଆଉ ମନ୍ଦିର ଗୁଡ଼ିକ। ଆଉ ଦ୍ୱିତୀୟ କଥା ରହିଲା ଯେ ମନ୍ଦିରର ଯେଉଁ ଚୂନ ଗୁଡ଼ିକ ଖସିଛି ତାହା ମଧ୍ୟ ଧଉଳା ଯାଉନି, ପଥର ଗୁଡ଼ିକ ଉପରୁ ଧୀରେ ଧୀରେ ଖସିବାରେ ଲାଗିଛି। ଯାତ୍ରୀ ପାଇଁ ବର୍ତ୍ତମାନ କିଛି ଆମର ବ୍ୟବସ୍ଥା, ମାନେ ଯେତେବେଳେ ରେଗୁଲାର ଯାତ୍ରୀ ଆସୁଥିଲେ ସେମିତି କିଛି ବ୍ୟବସ୍ଥା ନାହିଁ ଯାତ୍ରୀ ରହିବା ପାଇଁ, ମାନେ ଶୌଚାଳୟ ଥିଲା ସେଇଟା ବର୍ତ୍ତମାନ ଇଲେକ୍ଟ୍ରିକ୍ କନେକ୍ସନ୍ ଯୋଗୁଁ ସେଇଟା ବନ୍ଦ ଅଛି, ଆମେ ଲେଖିଛୁ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଲେ ସେଇଟାକୁ ପରିଚାଳନା କରାଯିବ। ଆଉ ସେଇଟା ହେଉଛି ଆର୍କୋଲୋଜିର ଡିପାର୍ଟମେଣ୍ଟ କାମ, ଆମେ ସେଥିରେ କିଛି ତାଙ୍କ ପରମିଶନ ବିନା ଆମେ କିଛି ତାଙ୍କର ହାତ ମାରିପାରିବୁନୁ ମନ୍ଦିର ଦେହରେ, ଏଇଟା ପ୍ରତିନିଧିତ୍ୱ ବିହାରରେ କାମ ସେଇଟା। ଏ ଯେଉଁ ସାକ୍ଷୀଗୋପାଳ ମନ୍ଦିର ରହିଛି, ଯେଉଁ ଐତିହାସିକ ପୀଠ ରହିଛି, ତା'ର ସୁରକ୍ଷା ପାଇଁ ନା ସରକାର ଚିନ୍ତା କରୁଛନ୍ତି ନା ପ୍ରଶାସନିକ ଅଧିକାରୀ, ତେବେ କେବେ ସୁରକ୍ଷା ହେବ ଏ ଐତିହାସିକ ପୀଠ ତାହା ଦେଖିବା ବାକି ରହିଲା। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।